ଶୁଣି ରଖ। ତୁ ଭାବନା ତୋଠାରୁ ଅଲଗା ହେଇଗଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି। ଆଉ ଜଣକୁ ବାହା ହେଇଗଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡ ହେଇପାରୁ ପୁରୁଷ ନୁହଁ, କ୍ରିମିନାଲ ହେଇପାରୁ ହେଲେ ପ୍ରେମିକ ନୁହଁ। ତୁ କଣ ବୁଝିବୁ ଆଇବାର କଣ? ତୁ କେମିତି ଜାଣିବୁ ଏ ଟଙ୍କା ତତେ କୋଉଠି ରଖିଥିଲା ଏବେ କୋଉଠି ରଖିଛି? ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ? ପ୍ରେମର ସଂଜ୍ଞା ପାଇବା ନୁହେଁ ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ଉପରେ ରାସ୍ତା ହେଇ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣି ୟା ପରେ ତୁ ମୋ ସ୍ୱାମୀକୁ ମାରିଦେବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲି ତ ଆଉ କାହାର ନ ହୁଏ। କିନ୍ତୁ ମନେ ରଖ